ନା ଧନ ଆଜ୍ଞା ମୁଁ ତୁମକୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ବିଷୟରେ କିଛି ପ୍ରଶ୍ନ ପଚାରିବି ଆନ୍ସର ଦେବ। ଦୋଳ ପୂର୍ଣ୍ଣିମା କେଉଁ ଋତୁରେ ପାଳନ କରାଯାଏ? ବସନ୍ତ ଋତୁରେ। ଦୋଳ ପୂର୍ଣ୍ଣିମା କେଉଁ ତିଥିରେ ପାଳନ କରାଯାଏ? ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥିରେ। ଦୋଳ ପୂର୍ଣ୍ଣିମାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? କୃଷ୍ଣ। କୃଷ୍ଣ ଆଉ ରାଧା। ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ବଡ଼ ପର୍ବ? ଗୋପାଳ ମାନଙ୍କର। ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗି କରାଯାଏ? ଆମ୍ବ। ଭାରତକୁ ଛାଡ଼ି ଅନ୍ୟ କେଉଁ ଦେଶରେ ଏହି ପର୍ବ ପାଳନ କରାଯାଏ? ନେପାଳ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଦ୍ୱାପର ଯୁଗରେ। କାହାର ନାମରୁ ହୋଲି ପର୍ବ ପାଳନ ହୁଏ? ହୋଲିକା। ହୋଲିକା କିଏ? ହିରଣ୍ୟାକ୍ଷର ଭଉଣୀ। ଭାରତକୁ ଛାଡ଼ି ହୋଲିକୁ ଅନ୍ୟ ଦେଶମାନଙ୍କରେ କେଉଁ ନାମରେ ଜାଣନ୍ତି? ହୋଲିକା ଦହନ। ଭାରତର କେଉଁ ସହରରେ ଲାଠମାର ହୋଲି ଖେଳା? ବର୍ଷନା। ଭାରତର କେଉଁ ରାଜ୍ୟରେ ହୋଲି ହୋଲା ମୋହଲ୍ଲା ନାମରେ ଜଣାଶୁଣା? ପଞ୍ଜାବ। ହୋଲିକା ଦହନରେ ଭଗବାନ କାହାର ରକ୍ଷା କରିଥିଲେ? ଭଗବାନ କୃଷ୍ଣଙ୍କର ହୋଲି ପ୍ରିୟ କାହିଁକି? ଗୋଟେ ଦିନ କୃଷ୍ଣ ମନ ଦୁଃଖ ହେଲେ ତାଙ୍କ ମାଙ୍କ ପାଖକୁ ଗଲେ। କହିଲେ ମା ରାଧାରାଣୀ ଏତେ ଗୋରା ମୁଁ କାହିଁ କଳା। ତାଙ୍କ ମା ତାଙ୍କୁ କିଛି ରଙ୍ଗ ଦେଲେ। ଯାଅ ରାଧାଙ୍କୁ ଲଗେଇଦବ ଆଉ ତମେ ଲଗେଇଦବ। ଲଗେଇଲେ କଣ ହେବ? ଦି ଜଣଙ୍କ ରଙ୍ଗ ସମାନ ହୋଇଯିବ ଏବଂ କୃଷ୍ଣ ଖୁସି ହେଇଗଲେ। ସେଥିପାଇଁ ତାଙ୍କର ହୋଲି ପ୍ରିୟ ଅଟେ। ବୃନ୍ଦାବନରେ କେଉଁଥିରେ ହୋଲି ଖେଳାଯାଏ? ଆମେ ରଙ୍ଗରେ ହୋଲିରୁ ଆମକୁ କଣ ଶିକ୍ଷା ମିଳେ? ଆମେ